ନମସ୍କାର, ଅସୀମାର ପ୍ରେରଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତାର ଶୀର୍ଷକ ହେଉଛି ଏକଲାପଣ। ନୁଆଣିଆ ଚାଳ ଘରଠାରୁ କଂକ୍ରିଟ ସହର ଯାଏଁ, ନୁଆଣିଆ ଚାଳ ଘରଠାରୁ କଂକ୍ରିଟ ସହର ଯାଏଁ ଆଜି ସବୁଠି ଦିଶୁଛି ଆଖି ଝଲସା ଆପଣାର ଭାବ, ଆଖି ଝଲସା ଆପଣାର ଭାବ। ହେଲେ ଭିତରେ ଭିତରେ, ହେଲେ ଭିତରେ ଭିତରେ ଗୁମୁରି କାନ୍ଦୁଛି କେଜାଣି କେତେ ସମ୍ପର୍କର ଭାବାବେଗ, କେଜାଣି କେତେ ସମ୍ପର୍କର ଭାବାବେଗ। ଏଠି ନିଶବ୍ଦରେ ଭାଙ୍ଗୁଛି ଦରଦି ମନ, ଏଠି ନିଶବ୍ଦରେ ଭାଙ୍ଗୁଛି ଦରଦି ମନ। କିଏ ପାଲଟି ଯାଉଛି ପଥର ତ କିଏ ପୁଣି ପାଷାଣ, କିଏ ପାଲଟି ଯାଉଛି ପଥର ତ କିଏ ପୁଣି ପାଷାଣ। ଚାରିକାନ୍ଥର, ଚାରିକାନ୍ଥର ପୃଥିବୀ ଭିତରେ ନା ବହୁତ ନିରବତା, ଆଉ ଭିଡ଼ ଭିତରେ ବି, ଭିଡ଼ ଭିତରେ ବି ଜାବୁଡ଼ି ଧରୁଛି ଅମାପ ନିସଙ୍ଗତା। ଆଉ ଏ ଏକଲାପଣ ଆଉ ହତାଶାର ବୋଝ ଭିତରେ ଶୁଭୁଛି ଆତ୍ମାର ଆର୍ତ୍ତନାଦ, ଶୁଭୁଛି ଆତ୍ମାର ଆର୍ତ୍ତନାଦ। କେହି ତ ଜଣେ ପଢ଼ିନଉ, କେହି ତ ଜଣେ ପଢ଼ିନଉ ମନର ସେ ଅନୁଚ୍ଚାରିତ ଶବ୍ଦକୁ, ଆଉ ମୁଠାଏ ସ୍ନେହରେ ପଖାଳି ଦଉ ସେ ତତଲା ଦ୍ୱିପହରକୁ, ସେ ତତଲା ଦ୍ୱିପହରକୁ। ବାସ୍, ଏତିକିରେ, ଏତିକିରେ ଆଶାରେ ପୂର୍ଣ୍ଣଚ୍ଛେଦ। ବାକି ଜୀବନଟା ତ, ବାକି ଜୀବନଟା ତ ପଥ ବହୁଦୂର, ପଥ ପୁଣି ଅବିଶ୍ରାନ୍ତ। ଚାଲିବାକୁ ଅଛି ଏକା ଏକା, ସାରିବାକୁ ଅଛି ଜୀବନର ହାଟ, ସାରିବାକୁ ଅଛି ଜୀବନର ହାଟ। ଆଜି ପାଇଁ ଏତିକି, ଧନ୍ୟବାଦ।